de vos. Matándola. Con la gente haremos truco. ¡Gela, gela! ¡Matándola! ¡Muecala, sulchima! ¡Machistra, calapas, satia, caray! ¡Corino! ¡Punitri para satia! ଦେବର୍ଷି ତାର ସତ୍ୟକୁ କରିପାରୁନାହାନ୍ତି ପୁରାଣ ମା ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାକୁ ଏଠାରୁ ନାରାୟଣ ନାରାୟଣ ସତ୍ୟକୁ କରନ୍ତୁ ପୁରାଣ ମାତା ନଚେତ ଏଥିରେ ଜଗତ ତୁମର ନାମେ ଘୋଷିବ ନିନ୍ଦା ଏଥିରେ ଜଗତ କୁଆଡେ କହିବେ ମାତା ଅଞ୍ଜନା ମା ଚିତ୍ରକଳା ପାଶେ ସତ୍ୟ କରାଇଣ ତାର ସତ୍ୟକୁ କରିପାରୁନାହାନ୍ତି ପୁରାଣ ତୁମର ମାନ ସମ୍ମାନ ଗର୍ବ ଗୌରବ ସବୁ ମିଶି ଯିବ ଏଇ ମାଟିର ଦେହରେ ପୁଣି କ'ଣ କରିବି ଦେବର୍ତ୍ତୀ ମୋତେ ଦଶ ଦିଗ ମୋତେ ଦିଅ ଶହେ ଅନ୍ଧାର ପୁଣି କ'ଣ କରିବି ଦେବର୍ତ୍ତୀ ମୋତେ ବୁଦ୍ଧି ବତାଇ ଦିଅ ଦେବର୍ତ୍ତୀ ମୋତେ ବୁଦ୍ଧି ବତାଇ ଦିଅ ନାକର ସଚନା ବାକ୍ୟ ଦ୍ୱାରା ରକ୍ଷା କର ମାଲ ସତ୍ୟ କରି ଛତ୍ରିବାର ଶୁଣ ଅଞ୍ଜନା ନାକର ସଚନା ବାକ୍ୟ ଦ୍ୱାରା ରକ୍ଷା କର ମାଲ ସତ୍ୟ କରି ରହିଅଛି ଜଗତ ସତ୍ୟରେ ବୃକ୍ଷରେ ଫଳୁଛି ଫଳ ମାତାଞ୍ଜନା ତୁମେ କିଛି ଚିନ୍ତା କର ନାହିଁ ମା ଦେଖିବ ମା ନିଶ୍ଚୟ ତୁମ ପୁତ୍ର ହନୁମାନ ଦାସ ଘୋଷିବ ଏଥର ମାତା ଭକ୍ତ ପାଶେ ଭଗବାନ ହରିବେ ମା ଦେଖିବ ମାତା ନିଶ୍ଚୟ ଭକ୍ତ ପାଶେ ଭଗବାନ ହରିବେ କିନ୍ତୁ ସତ୍ୟକୁ କରନ୍ତୁ ପୂରଣ ମା ବିଳମ୍ବ କାଟିଯିବ ବିଘିନ ଅତି ଶୀଘ୍ର ବିଳମ୍ବ ନ କରି ସତ୍ୟକୁ କରିଦିଅନ୍ତୁ ପୂରଣ ମା ପୂରଣ ଏ କ'ଣ କହିଗଲେ ଦେବର୍ତ୍ତୀ ନାରଦ ସତ୍ୟ ଭଗ୍ନ କଲି ଅପକୀର୍ତ୍ତି ହେବି ମୁଁ ଏ ଜଗତେ ନା ନା ମୁଁ ନିଶ୍ଚୟ ମୋ ଚିତ୍ରାଙ୍ଗଦା ପ୍ରଣାମ ନିଶ୍ଚୟ ମୁଁ କରିବି ମୁଁ ରକ୍ଷା ଆରେ ମା ଚିତ୍ରକଳା ତୁ ନିଶ୍ଚିନ୍ତରେ ଜାରି ମା ନିଶ୍ଚିନ୍ତରେ ରହ ଯାଇ ସ୍ୱାମୀ ସଙ୍ଗତରେ ଆରେ ମା ଚିତ୍ରକଳା ଯାଉଛି ମାତା ଆସୁ ଆସୁ ଆଜି ମୋ ପୁତ୍ର ହନୁମାନ ପୁତ୍ରକୁ ମୋର କରାଇନ ସତ୍ୟ ରଖିବି ମୁଁ ମାତୃକୁଳର ମର୍ଯ୍ୟାଦା ଅହା ମାତୃକୁଳର ମର୍ଯ୍ୟାଦା ଯାଉରେ ମା ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ ଚାହୁଁଛି ମାତା
कला पूर्वरु एतिकी कहि देइ जाउछि जननी ए चित्रकला मथार सिंदूर तुमको लागिला माता पर भावि निष्ठुर अंतर केवे हेले करिदेबुनि पर लो मा केवे हेले करिदेबुनि पर मा चित्रकला जाओ रे मा ଆସୁ ମୋ ପୁତ୍ର ହନୁମାନ ଯାଉଛି ଯାଉଛି ଯଦି ଅଭିମାନ କରି ବସିବି ମୁଁ ଏଠାରେ ହଁ ହଁ ଅଭିମାନ କରି ବସିବି ମୁଁ ଏଠାରେ